क्या बोलो साफ कहना है बोलो ना। अरे उद्या विषय साला इन्स्पेक्टर को माले पकड़ी का दिवला भल्या काटी देला माँ जान କୁଆଡ଼େ ଯାଉଛ? ଏ ଆପଣ? ସବୁବେଳେ ସରଳ ଧର୍ମର ପୁଣ୍ୟକୁ ଅନ୍ତି ଆଣି ହାତ ଧରିବା ନଉଛି ଯିଏ କି ପଦେ ପଦାରେ ସ୍ୱାମୀର ପଦେ ପଦାରେ ଦେବଦାସୀ ଭଳି ବିଷୟ କରେ ମୁଁ ସେଇ ବେଳକୁ ସେମିତି ତମକୁ ଚାଲିଥିଲି ବିଶ୍ଵ! କୁଆଡ଼େ ଯାଉଛ? ଖାଲି ଯିବା ପୂର୍ବରୁ ଏ ଫଟୋ ସବୁ ଦେଖି ଦେଇଯାଅ। को ब्रिटिश आदमी करती इज्जत को किल्पी करे साहब बड़े इज्जत बसी और तू बकरी करके हो या काटी काटी दे मुझे मारी क्यों कौन मुझे देखो ले कर दिले में वो कुत्ता मुंडा से क्या कर गईबो नहीं ना सिरो ତମେ ଘରେ ଯାଇ ପହଞ୍ଚିବା ପୂର୍ବରୁ ଏ ଫଟୋ ସବୁ ତମ ଘରେ ପହଞ୍ଚି ସାରିଥିବ। ମୋ ପିଛା ସବୁଥିରେ
হস্তটাকে মুখটাকে হস্তটাকে রাজপুরী লতা দেখিছ যাহাକୁ ଛୁଇଁଦେଲେ ସେ ସମ୍ପୂର୍ଣ୍ଣ ଭାବେ ଛାଇ ତାକୁ ଦେଖି ଲୋକମାନେ ଭାବନ୍ତି ରାଜପୁରୀ ଲତା ତ ମରିଗଲା ହେଲେ କିଛି ସମୟ ପରେ ପରିବାର ବିଷୟ ଅଭିନୟ କରୁଥିବା ରାଜପୁରୀ ଲତା ପୁଣି ବଞ୍ଚି ଉଠେ ବଞ୍ଚି ମରିବାର ଅଧିକାର ମୋ ଜନମ ସମାଜ ପାଇছে ତମେ ସମସ୍ତଙ୍କୁ ସମାଜ ଦେବ ଶୁଖି ଯାଇଥିବା ଜୁଆରିଆ ମନ ଦେଖିଛ ଦେଖିଲେ ମରୁଡ଼ିରେ ଯେମିତି ମରିଟା ଶୁଖି ମରିଯାଇଛି ହେଲେ କିଛି ସମୟ ପରେ ପୁଣି ସେଇ ମରିବେ ଛୁଆ ଆସେ ପୁଣି ସେ ଫୁଲ ରଙ୍ଗେ ଶୁଖି ଓଦା ହେବା ଓଦା ହୋଇ ଶୁଖିଯିବା କ୍ଷମତା ମୋ ଜନନାଥ ତାକୁ ଦେଇছে ତମେ ମାନେ କଣ ତାକୁ ସମାଧି ଦେବ କୁମ୍ଭୀର ଗାଈଟାକୁ କିଣିଲା ବେଳେ ଗାଈଆ ପିଲା ଦେଖି ଭାବେ କୁମ୍ଭୀରଟା ମରିଗଲା ହେଲେ ମଳତ୍ୟାଗ ନ କରିପାରି କୁମ୍ଭୀରଟା ମରିଯାଏ ଯୋଉପଟେ ଖାଉଥାଏ ସେଇପଟେ ମଳତ୍ୟାଗ କରେ ପୁଣି କୁମ୍ଭୀର ସେଇ ପୁନର ବସାକୁ ଫେରି ଆସେ ଯୋଉପଟେ ଖାଉଥାଏ ସେଇପଟେ ମଳତ୍ୟାଗ କରିବା ପାଇଁ ମୋ ଜଗନ୍ନାଥ ତାକୁ ଅସୀମ ଶକ୍ତି ଦେଇଛନ୍ତି ତମେ ମାନେ କଣ ତାକୁ ମାରିବ ତମେ ମାନେ କଣ ତାକୁ ସମାଧି ଦେବ ପୂର୍ଣ୍ଣମୀର ସନ୍ଧ୍ୟା ଅମାବାସ୍ୟାର ରାତି ଏ ଆକାଶକୁ ସେ ସୃଷ୍ଟି କରିছে ଜୀବନ ମରଣ ଚକ୍ର ଗଲାଏ ତମେ ମାନେ କଣ ତାକୁ ମାରିବ ତମେ ମାନେ କଣ ତାକୁ ସମାଧି ଦେବ ତମେ ମାନେ ତାକୁ ମାରିବା ପୂର୍ବରୁ ମୁଁ ତମ ଦିଟାକୁ ମାରିଦେବି ମୁଁ ତମ ଦିଟାକୁ ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମୋତେ ବେଶ ଭଲ ଭାବରେ କିନ୍ତୁ আমি কালাম তুলসী কালাম রবি নাম তুলি अपनी प्रतिभा करना हूँ बंदूक नहीं हाथ में धरता हूँ छुरी हम बोलता है अल्लाह अल्लाह मैं बोलता हूँ हम सारा हरामी और तेरा दीपक इस्लाम जिंदाबाद
सबसे प्यारा नाम वजीर खान। अरे तुम्हें वाले कौन भरोसा वजह उनकी रुके भी गई टोपी भी है गोमन सो खड़े मुसलमान अरे वो सभी ने तक तुम्हें मुसलमान सबने जित पड़ो अरे वो मुसलमान जवन्ना खलोटिया जवन्ना खलोटी आओ वो बोला जाए जवन्ना जगन्नाथ कंठशोभित कौस्तभा